ସାଙ୍ଗମାନେ, ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ବ୍ଲଗ୍ସକୁ ସ୍ୱାଗତ କରୁଛି ମୁଁ ମିକି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ମଝିରେ ମୁଁ ଏମିତି ଟିକେ କ'ଣ ବ୍ଲଗିଂ କରିଥିଲୁ, ପଖାଳ ଦିବସ ଏସବୁ ବିଷୟରେ ଟିକେ ଭିଡ଼ିଓ ଛାଡ଼ି ଦେଇଥିଲି। ତ ଆମେ ପୁଣି ଫେରିଯିବା, ମୋ ଲାଇଫ୍ ଷ୍ଟୋରି ବିଷୟରେ ଆପଣମାନଙ୍କୁ ସେୟାର କରୁଥିଲି। ତ ସାଙ୍ଗମାନେ, ଆପଣମାନେ ଜାଣିଥିଲେ କି ବୋଉ ମୋର କେତେ ଷ୍ଟ୍ରଗଲ୍ କରି ଆମକୁ ମଣିଷ କରିଥିଲା। ତାପରେ ଧୀରେ ଧୀରେ ଆମେ ସମସ୍ତେ ଏମିତି ଲୁଣ ଆମ୍ବୁଲ ଏସବୁ ଜିନିଷ ଯାହା ଘରେ ଥିଲା, ତାକୁ ଖାଇକି ମଣିଷ ହେଲୁ କି ବଡ଼ ହେଲୁ। ତାପରେ ଧୀରେ ଧୀରେ କ'ଣ ହୁଏ ନା, ଆମେ ଯେତେବେଳେ ବଡ଼ ବଡ଼ ତ ହେଲୁ, ସେତେବେଳେ କୁମାର ପୂର୍ଣ୍ଣମୀ ପାଇଁ ଡ୍ରେସ୍ କିଣା ହେବ। ଛୋଟବେଳେ ତ ଜଣେ ଦୁଇ ଜଣ ଏମିତି କିଏ ଦେଖୁଥିଲେ, ଯଦି ଆମେ ବାପା ନ ଆଣୁଥିଲେ ପିନ୍ଧିବା ପାଇଁ। ସେଥିପାଇଁ 35 ଟଙ୍କିଆ ଫ୍ରକ୍ ସେତେବେଳେ ମିଳୁଥିଲା, ଆଣିକି ଆମକୁ ପିନ୍ଧିବାକୁ ଦେଉଥିଲେ। ତ ବାପା ବି ପରବର୍ତ୍ତୀ ମୁହୂର୍ତ୍ତରେ ପଇସା ସୁଝି ଦେଉଥିଲେ। ତାପରେ ଯେତେବେଳେ ବଡ଼ ହେଲୁ, ସେତେବେଳେ ମୁଁ ଯେହେତୁ ଟିକେ ଦୁଇ ଭଉଣୀଙ୍କ ଭିତରେ ମୁଁ ବଡ଼ ଥିଲି, ମୁଁ ଟିକେ ସାକ୍ରିଫାଇସ୍ କରେ ଏମିତି। ସାଙ୍ଗମାନେ, ଗୋଟେ ଗୋଟେ ଦିନ ଅଛି ମନେ ରହି ମନେ ପଡ଼ିଯାଉଛି ଏବେ ବି କି ସ୍କୁଲ ଡ୍ରେସ୍ ଆମର ଚିରି ଯାଇଥିବ, ସ୍କୁଲ ଡ୍ରେସ୍ ଚିରି ଯାଇଥିବ, ଯେଉଁଟାକି ଆମେ ତାକୁ ଷ୍ଟିଚିଂ କରି ପିନ୍ଧିକି ଯାଉଥିବୁ। ଅତ୍ୟଧିକ ନଷ୍ଟ ହୋଇଯାଇଥିବ ବି ତାକୁ ପିନ୍ଧିକି ଯାଉଥିବୁ। ତ ତାକୁ ମୁଁ କ'ଣ କରିବି ନା, ଯଦି ରଜ ହେଲା ବା କୁମାର ପୂର୍ଣ୍ଣମୀ ହେଲା, ମୁଁ ଘରେ କହିବି ନା, ଆଉ ଠିକ୍ ଅଛି, ମୋ ପାଇଁ ତୁମେ ଡ୍ରେସ୍, ଭଲ ଡ୍ରେସ୍ ଆଣନି, କିନ୍ତୁ ଝିଅ ହେରିକାଙ୍କ ପାଇଁ ଡ୍ରେସ୍ ନେଇ ଆସ, ଆଉ ମୁଁ ପଛେ ସ୍କୁଲ ଡ୍ରେସ୍ ପିନ୍ଧିଦେବି। ଏଇ ଟାଇପ୍ର ହେଇକି ମୁଁ ବି ସେବେଠାରୁ ଟିକେ ଷ୍ଟ୍ରଗଲ୍ କ'ଣ ଜାଣିଲି, ଘର ବିଷୟରେ ଜାଣିଲି। ଘରେ ବି ବହୁତ ସୁଧ କରଜ ବୋଉ କରିଥିଲା। ଯେହେତୁ ବାପାଙ୍କର କମ୍ ପଇସା ଦର ମାନେ ମଜୁରୀରେ କାମ କରୁଥିଲେ, ସେତେବେଳେ ବାହା ପୁଣି ଭଲ ମନ୍ଦ ସବୁ କିଛି ହୁଏ। ବୋଉ ଆଠୁ ତାଠୁ ମାଗି ଯାଚିକି ସବୁ କାମ ଉଠାଏ, ଆଉ ସୁଝିବାକୁ ବି ବହୁତ କଷ୍ଟ ହେଇଯାଏ। ଯେତେବେଳେ ମାନେ ଟିକେ ଟିକେ ବଡ଼ ହେଲି, ଷ୍ଟ୍ରଗଲ୍ କ'ଣ ଜାଣିଲି, ସେତେବେଳେ ଆଡ଼ଜଷ୍ଟମେଣ୍ଟ ମଧ୍ୟ କରିବା ଶିଖିଲି। ତାପରେ ମୋର ଏମିତି ଚାହୁଁ ଚାହୁଁ ପୁରା ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଳେଇଲା। ସେତେବେଳେ ଦଶମ ମୋର ହେଲା ବେଳକୁ, ସେତେବେଳେ ମୋ ଭାଇ ଦଶମ ପାସ୍ କରିପାରିଲେନି, ଦଶମ ଫେଲ୍ ହେଇଗଲେ। ତାପରେ ସେ ଗୋଟେ ଛୋଟ ଭେରାଇଟି ଷ୍ଟୋରରେ ରହିଲା, ଯେଉଁଠିକି 1200 ଟଙ୍କା ଦରମା ସେ ପାଇଲା। ଆଉ ଏମିତି କିଛି ଦିନ ନାହିଁ ବା ଏମିତି କିଛି ମୋର ଦରକାର ହେଇନି, ସେଠି ଭାଇ ଆଡ଼ଭାନ୍ସ ଆଣିକି ମୋତେ ଦେଇନି। ଯାହା ବି ଯେତେବେଳେ ଦରକାର ହେଲା, ପାଠ ପଢ଼ା ହେଲା, ରଜ ହେଲା, କୁମାର ପୂର୍ଣ୍ଣମୀ ହେଲା, ଭାଇ ଯେତେବେଳେ ମୋର ରୋଜଗାର କଲା, ସେତେବେଳେ ଆମେ କାହା ଆମକୁ କେହି ଆଉ ଦୟା ଦେଖେଇଲେନି କି ଆମେ ବି କାହାକୁ ସେମିତି ଚାନ୍ସ ଦେଲୁନି କି ଆମକୁ କିଏ ଦୟା ଦେଖାଉ। ହଁ, ଭାଇ ଆଡ଼ଭାନ୍ସ ଆଣେ, ସବୁ କିଛି ପୂଜା ପର୍ବ ଭଲ ମନ୍ଦ ହେଲା, କିନ୍ତୁ ସୁଧ କରଜଟା ତ ସୁଝି ହେବନି ନା, ଘରର ମେଣ୍ଟେନାନ୍ସ ତ ହେଇଗଲା। ତାପରେ ଏମିତି ସୁଧ କରଜ ବଢ଼ି ଚାଲିଲା। ମୁଁ ଦଶମରେ ପାଠ ପଢ଼ିଲି। ସେତେବେଳେ ବି ଭାଇ ବହି ଖାତା ଭଲ ମନ୍ଦ ସବୁ କିଛି ମୋର ବୁଝିଲା। ଦଶମ ପରୀକ୍ଷା ଦେଲି ଆଉ ଭଲ ପଢ଼ୁଥିଲି ଯେହେତୁ, ଇଚ୍ଛା ଥିଲା ଫାର୍ଷ୍ଟ କ୍ଲାସ୍ ହେବା ପାଇଁ, କିନ୍ତୁ ଫାର୍ଷ୍ଟ କ୍ଲାସ୍ ହେଇପାରିଲାନି। କାହିଁକିନା ଆପଣମାନେ ଜାଣିଥିବେ, ଯଦି କଙ୍କଡ଼ା, ଗୋଟେ କଙ୍କଡ଼ା ଯଦି ମାନେ ଉପରକୁ ଉଠି ଯାଉଥିବ, ଆଉ ଗୋଟେ କଙ୍କଡ଼ା ତା ଗୋଡ଼ ଧରିକି ତଳକୁ ଭିଡ଼ି ଦେଉଥିବ, ସେଇଭଳିଆ ମୁଁ। ଆମେ ଯେହେତୁ ଟିକେ ଭଲ ପାଠ ପଢ଼ିଲୁ, ଆମେ ବସ୍ତିରେ ରହୁଥିଲୁ, ସେଠି ଲୋକଙ୍କ ଦେହରେ ଯାଏନି, ଆଡ଼ୁ ସାଡ଼ୁ ଗପନ୍ତି। ଯେହେତୁ ଗୋଟେ ବଢ଼ିଲା ଝିଅ ଘରେ ରୁହେ, ରହିଲେ ସମସ୍ତେ ଆଡ଼ୁ ସାଡ଼ୁ କଥା କହିବେ। ସବୁ କଥାକୁ ମୁଣ୍ଡରେ ରଖି ମୁଁ ଆଉ ଏତେଟା ପାଠ ଭଲସେ ପଢ଼ି ପାରିଲିନି, ଯାହାଦ୍ୱାରା କି ଡିଷ୍ଟର୍ବାନ୍ସ ହେଲା ଆଉ ଆଉ ଯେଉଁଥିପାଇଁ ମୋର ଥାର୍ଡ଼ ଡିଭିଜନ୍ ମଧ୍ୟ ହେଇଗଲା। ଆଉ ତାପରେ ନେକ୍ସଟ ବ୍ଲଗ୍ରେ ସେୟାର କରିବି।